ଆସନ୍ତାକାଲି ପ୍ରଥମ ଅଷ୍ଟମୀ, ପଢୁଆଁ ହେବେ ବଡ଼ ଠାକୁର। ଏନେଇ ମାମୁଖର ନିଆଳି ମାଧବାନନ୍ଦ ଜୀଉଙ୍କ ପୀଠରୁ ଶ୍ରୀକ୍ଷେତ୍ର ଯାଇଛି ଭାର। ସୁଶୋଭିତ ଶୋଭାଯାତ୍ରାରେ ପୁରୀରେ ପହଞ୍ଚିଥିଲା ଏହି ପଢୁଆଁ ଭାର। ପଢୁଆଁ ପାଇଁ ପାଟ ପିତାମ୍ବରୀ, ଅରୁଆ ଚାଉଳ, କଦଳୀ, ନଡ଼ିଆ ଓ ବିଭିନ୍ନ ଫଳ ଇତ୍ୟାଦି ଭାର ଆକାରରେ ଦିଆଯାଇଛି। ପରେ ଏହାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ହସ୍ତାନ୍ତର କରାଯାଇଛି। କାଲି ସକାଳୁ ପଢୁଆଁ ହେବେ ପ୍ରଭୁ ବଳଭଦ୍ର, ଜଗନ୍ନାଥ ଓ ଦେବୀ ସୁଭଦ୍ରା। ଏନେଇ ନିଆଳି ମାଧବାନନ୍ଦ ଜୀଉପୀଠରୁ ବାହାରିଥିଲେ ଭାରୁଆମାନେ। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମେତ ଶହେରୁ ଅଧିକ ସଂକୀର୍ତ୍ତନ ଦଳ ଯୋଗ ଦେଇଥିଲେ ଏ ଶୋଭାଯାତ୍ରାରେ। ଏହି ଅବସରରେ ଯାଦବ ସଂଘ ପକ୍ଷରୁ ବଡ଼ଦାଣ୍ଡରେ 2 ଲକ୍ଷ ଆରିସା ପିଠା ବଣ୍ଟନ କରାଯାଇଥିଲା। ଆଜି ଅତିମାତ୍ରାରେ ଉତ୍ସାହିତ ପ୍ରାଚୀକ୍ଷେତ୍ରର ସମସ୍ତ ଭକ୍ତବୃନ୍ଦ, ଶ୍ରୀକ୍ଷେତ୍ର ଓ ପ୍ରାଚୀକ୍ଷେତ୍ର ଭିତରେ ଆଜି ଏକ ଅପୂର୍ବ ସମନ୍ୱୟ, ଇଏ ସ୍ନେହ, ପ୍ରେମ, ପ୍ରୀତି ଓ ମମତା ଭରା ଏଇ ଦିବ୍ୟ ଶୋଭାଯାତ୍ରା, ଭକ୍ତି ଅର୍ଘ୍ୟବୃତ୍ତଯୁକ୍ତ ଏଇ ଯେଉଁ ଶୋଭାଯାତ୍ରା, ଭକ୍ତି ରସାମୃତବୃତ ଏଇ ଯେଉଁ ବିଶାଳ ଶୋଭାଯାତ୍ରା ପ୍ରମାଣିତ କରୁଛି। 4 ବର୍ଷ ତଳେ ଆମେ ଯେଉଁ ଦେଖିଥିଲୁ ଗୋଟେ ଛୋଟିଆ ସ୍ୱପ୍ନ ଶ୍ରୀକ୍ଷେତ୍ର ସହିତ ନିଜକୁ ଯୋଡ଼ିବାର ମାମୁଁ ଭଣଜାର ସମ୍ପର୍କ ଡୋରିରେ, ତା ଆଜି ଏକ ବିଶାଳ ଦ୍ରୁମରେ ପରିଣତ ହୋଇଛି। ନିଶ୍ଚିତ ଭାବରେ ମୁଁ ତ ପବିତ୍ର ମାଟି, ନିଆଳି ମାଧବ ମାଟି, ଯାହାକି ଆମ କାଳିଆ ଠାକୁରଙ୍କର ମାମୁଁ ଘର, ସେହି ମାଟିରେ ଜନ୍ମ ଲାଭ କରିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି, ଧନ୍ୟ ମଧ୍ୟ ମନେ କରୁଛି। ଏବଂ ଯାହା ଆମେ ରଜତକରଙ୍କର ଗୋଟେ କିମ୍ବଦନ୍ତୀ ମୁଁ ପଢ଼ିଥିଲି, ସେଥିରେ ଯାହା ବର୍ଣ୍ଣନା ଅଛି, ଖ୍ରୀଷ୍ଟପୂର୍ବ 1200 ଶତାବ୍ଦୀରେ ଆମର ଏଇ ଯେଉଁ ମାଧବଜୀଉ ମନ୍ଦିର ନିର୍ମାଣ ହୋଇଥିଲା, ଏବଂ ସେହି ଦିନଠାରୁ ଯାହା ମାମୁଁ ଘର ଭାବରେ ପରିଚିତ ଅଛି ବୋଲି ଯାହା କିମ୍ବଦନ୍ତୀରେ ରହିଛି, ଯାହା ତାଙ୍କ ଲେଖାରେ ମୁଁ ପଢ଼ିଥିଲି, ଏବଂ ସେବେଠାରୁ ମଧ୍ୟ ଏ ମାଧବ ମନ୍ଦିରରୁ ପୁଷ୍ପାଳକ ନିଯୋଗ ତରଫରୁ ଗୋଟେ ଯାଉଥିଲା ପୁରୁଣା ଭାର ବଡ଼ ଠାକୁରଙ୍କୁ ପୁରୁଣା କରିବା ପାଇଁ। କିନ୍ତୁ କାଳକ୍ରମେ ଯେତେବେଳେ କଳାପାହାଡ଼ ଆମ ମନ୍ଦିରକୁ ଆକ୍ରମଣ କରିଥିଲେ, ଧୀରେ ଧୀରେ କ'ଣ ହୋଇଥିଲା, ଯେତେବେଳେ ମହା ଠାକୁର, ବଡ଼ ଠାକୁର ପାତାଳି ହେଲେ, ଯେତେବେଳେ ମନ୍ଦିରରେ ନଥିଲେ, ସେତେବେଳେ ସେହି ଦିନଠାରୁ ଏ ପରମ୍ପରା ବନ୍ଦ ହୋଇଯାଇଥିଲା। ମୁଁ ଆଜି ଧନ୍ୟବାଦ ଦେବି ଆମର ମାଧବ ମନ୍ଦିରର ପୁଷ୍ପାଳକ ନିଯୋଗ, ଏବଂ ଆଜି ଯେଉଁ ହଜାର ହଜାର ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିଛନ୍ତି, ଯେଉଁଭଳି ଭାବରେ ପୁନର୍ବାର ଗତ 4 ବର୍ଷ ହେଲାଣି ଆମର ସେହି ମହା ଠାକୁରଙ୍କୁ, ବଡ଼ ଠାକୁରଙ୍କୁ ପୁରୁଣା କରିବା ପାଇଁ ଏ ଯେଉଁ ଯାତ୍ରା ବାହାରୁଛି, ଏଇ ଯେଉଁ ଭାବମୟ ପରିବେଶ, ଏ ଯେଉଁ ଭକ୍ତିମୟ ପରିବେଶ ଆପଣମାନେ ଦେଖୁଛନ୍ତି, ମୁଁ ଏହି ପୁରୁଣା ଯାତ୍ରାରେ ନିଜକୁ ସାମିଲ କରିଥିବାରୁ ନିଜକୁ ସୌଭାଗ୍ୟ ମନେ କରୁଛି। ଦୀର୍ଘ ବର୍ଷ ଧରି ବନ୍ଦ ରହିଥିଲା ଏହି ପରମ୍ପରା, 4 ବର୍ଷ ହେଲା ମାଧବାନନ୍ଦ ଜୀଉ ବିକାଶ ପରିଷଦ ଓ ଶ୍ରଦ୍ଧାଳୁମାନଙ୍କ ସହଯୋଗରେ ଏହି ପରମ୍ପରାର ପୁଣି ଥରେ ଆରମ୍ଭ କରାଯାଇଛି। କିନ୍ତୁ ମହାମାରୀ କରୋନା ଯୋଗୁଁ ଗତ 2 ବର୍ଷ ଧରି ନିରାଡ଼ମ୍ବର ଭାବରେ ଚାଲିଥିଲା ଏହି ପଢୁଆଁ ଭାର, କିନ୍ତୁ ଚଳିତ ବର୍ଷ ଏହାକୁ ଧୁମ୍ଧାମ୍ରେ ପାଳନ କରାଯାଇଛି। ନିଆଳିରୁ ମଧୁସ୍ମିତା ସାହୁ ଓ ପୁରୀରୁ ଅଶ୍ୱିନୀ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଇଟ୍ ଓଡ଼ିଆ।